ସର୍ବପ୍ରଥମେ ମୁଁ ଆମର ଜିଲ୍ଲା ପ୍ରଶାସନ ତରଫରୁ ଐତିହାସିକ ବାଲିଯାତ୍ରା କଟକ 2025 ପାଇଁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୁଁ ହେଉଛି ଡକ୍ଟର ଦିବ୍ୟଲୋଚନ ମହାନ୍ତ, ଅତିରିକ୍ତ ଜିଲ୍ଲାପାଳ, ରାଜସ୍ୱ। ଏଇ ବର୍ଷ ଯେଉଁ ଚଳିତ ବର୍ଷ ଆମର ଐତିହାସିକ ବାଲିଯାତ୍ରା କଟକ 2025 ହେବ, ତାର ଯେଉଁ ଲ୍ୟାଣ୍ଡ ଆଲଟମେଣ୍ଟ କମିଟି ଅଛି, ମୁଁ ତାର ସଭାପତିତ୍ୱ କରୁଛି। ଏବଂ ଏଇ ଯେଉଁ ଜମି ପଞ୍ଜୀକରଣ ହେବ ଏବଂ ତାକୁ ଆବଣ୍ଟନ କରାଯିବ, ସେଥିପାଇଁ ପ୍ରତ୍ୟକ୍ଷ ଭାବରେ ଆମର କଟକ ସଦର ତହସିଲଦାର ଏବଂ କଟକ ସଦର ଉପଜିଲ୍ଲାପାଳ ତାକୁ କାର୍ଯ୍ୟ ତଦାରଖ କରୁଛନ୍ତି। ଏଇଥିରେ ଆମେ ଆସନ୍ତା କାଲିଠାରୁ ଦିନ 10ଟା ବେଳକୁ ଆମେ ଆପଣଙ୍କର ୱେବସାଇଟ୍, ତା ସହିତ ଆପଣଙ୍କ କଟକ ବାରବାଟୀ ଠାରେ ଆମର ଯେଉଁ ପଞ୍ଜୀକରଣର ଯେଉଁ କାର୍ଯ୍ୟାଳୟ ଅସ୍ଥାୟୀ ଭାବରେ କଟକ ବାରବାଟୀ ପ୍ୟାଲେସ୍, ସେଇଠି ଖୋଲାଯିବ। ଏଇଠି ଗଲା ବର୍ଷ ଭଳିଆ ଏଇ ବର୍ଷ ମଧ୍ୟ ଆପଣଙ୍କର ହାଇବ୍ରିଡ୍ ମୋଡ୍ରେ କରୁଛୁ। ଯେଉଁ ଲୋକମାନେ ଚାହିଁବେ, ସେମାନେ ଆମର ଜିଲ୍ଲା ୱେବସାଇଟ୍କୁ ଯାଇକି ବା ଆପଣଙ୍କର ବାଲିଯାତ୍ରାର ଯେଉଁ ୱେବସାଇଟ୍ ଅଛି, ସେଇଠି ଯାଇକି ନିଜେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ଅନଲାଇନ୍ ମାଧ୍ୟମରେ କରିବାକୁ ଅସମର୍ଥ ରହିଛନ୍ତି ବା ବିଶଦ ଭାବରେ ବାଲିଯାତ୍ରା ଯେଉଁ ଏ ବର୍ଷ, ଚଳିତ ବର୍ଷ ଆୟୋଜନ କରାଯିବ, ତା ବାବଦରେ ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ କଟକ ବାରବାଟୀ ପ୍ୟାଲେସ୍କୁ ଆସିଲେ ସେଇଠୁ ବିଶେଷ ଭାବରେ ଆପଣଙ୍କର ବିଭିନ୍ନ ତଥ୍ୟ ସଂଗ୍ରହ କରିପାରିବେ। ଏବଂ ଏଥିପାଇଁ ଗଲା ବର୍ଷ ଯେମିତି ଥିଲା, ଏଇ ବର୍ଷ ମଧ୍ୟ ଆପଣଙ୍କର ଆବେଦନ ପତ୍ରର ମୂଲ୍ୟ ସେମିତି 100 ଟଙ୍କା ରଖାଯାଇଛି। ଯିଏ ଚାହିଁବ ଅଫଲାଇନ୍ ମାଧ୍ୟମରେ ସେଇଠି ଆପଣଙ୍କର ବ୍ୟାଙ୍କର ତାର ଯେଉଁ ଅଛି, ସେଇଥିରେ ଅନଲାଇନ୍ ମାଧ୍ୟମରେ 100 ଟଙ୍କା ଟ୍ରାନ୍ସଫର କରିଦେଇକି ସେଇଠି ଫର୍ମ କିଣିପାରିବ। ନଚେତ୍ ସେ ଯଦି ଅନଲାଇନ୍ ମାଧ୍ୟମରେ ଚାହୁଁଛନ୍ତି, ଘରେ ମଧ୍ୟ ବସିକି ସେ ଆପଣଙ୍କର ଆବେଦନ କରିପାରିବେ। ଏବଂ ପଞ୍ଜୀକରଣ ରାଶି ଏଇଥର ମଧ୍ୟ ଆପଣଙ୍କର 5000 ଟଙ୍କା ଗଲା ବର୍ଷ ଭଳିଆ ରଖାଯାଇଛି। ଏଇ ବର୍ଷ ନୂତନ ଭାବରେ ଆମେ ଯେଉଁ ଆପଣଙ୍କର ପ୍ଲଟ୍ର ବର୍ଗ ଫୁଟ ପ୍ରତି ଯେଉଁ ଦର ଥିଲା, ଏଥର ଆଉ ଗୋଟେ କାଟେଗୋରୀ ଯୋଡ଼ା ହେଇଛି। 40 ଟଙ୍କା ବର୍ଗ ଫୁଟ ଅଛି ଏବଂ ଗଲାଥର ଯେମିତି ଥିଲା 50 ଟଙ୍କା, 60 ଟଙ୍କା, ସେଇଟା ମଧ୍ୟ ଆପଣଙ୍କର ରହିଛି। ତେଣୁକରି ଏଇ ବର୍ଷ ଆଉ ଗୋଟେ ନୂଆ କାଟେଗୋରୀ ହେଲା, କମ୍ ଦାମରେ ଆମେ 40 ଟଙ୍କା କିଛି ପ୍ଲଟ୍ସ ରଖିଛୁ, 50 ଟଙ୍କାର କିଛି ପ୍ଲଟ୍ସ ରହିଛି ଏବଂ 60 ଟଙ୍କା ପାଇଁ, 60 ଟଙ୍କା ବର୍ଗ ଫୁଟ କିଛି ପ୍ଲଟ୍ସ ରହିଛି। 40 ଟଙ୍କାର ଯୋଉ ପ୍ଲଟଟା ଆପଣ କହୁଛନ୍ତି, ସେଇଟା କୋଉମାନେ ପାଇବେ, କେମିତି ପ୍ରୋଭାଇଡ କରାଯିବ, ସେଇଟା କେମିତି ହବ? ନାଇଁ, ସେଇଟା ତ ଆମେ ସବୁ ଆପଣଙ୍କର ଅନଲାଇନରେ ଆମେ ପୋର୍ଟାଲରେ ଦେଇ ଦେଇଛୁ। ସେଇଠି ଯିଏ ଦେଖିବେ, ଯେଉଁ ପ୍ଲଟ୍କୁ ଆବେଦନ କରିବେ, ସେଇ ପ୍ଲଟ୍ ପରବର୍ତ୍ତୀ ସମୟରେ ଆପଣ ଅକ୍ସନକୁ ଯିବ। ଏଇଥର ଆମେ ଯେଉଁ ୱେବସାଇଟ୍ ଡେଭଲପ୍ କରୁଛୁ, ଏଇଟା ଏବେ ଟିକେ ଇଣ୍ଟରାକ୍ଟିଭ ମୋଡ୍ରେ ଆପଣଙ୍କ ପ୍ଲଟ୍ଟା ଆସିବ। ଆପଣ ଯେଉଁ ପ୍ଲଟ୍କୁ ଆବେଦନ କରିବେ, ସେଇଠି ଆପଣଙ୍କର ପ୍ଲଟ୍ ଉପରକୁ ଯେତେବେଳକୁ କର୍ସରଟା ନେଇଯିବେ, ସେ ଆପଣଙ୍କର ମ୍ୟାପ୍ ଦେଖେଇଦେବ ଏବଂ ସେ ପ୍ଲଟ୍ଟା କେଉଁ ବ୍ଲକରେ ଯାଉଛି, ପ୍ଲଟ୍ ନମ୍ବର କେତେ ଅଛି, ପ୍ଲଟ୍ର ଡାଇମେନସନ୍ କେତେ ଅଛି, କେତେ ବର୍ଗ ଫୁଟରେ, କେତେ ଫୁଟରେ କେତେ ଫୁଟ ରହୁଛି ଏବଂ ତାର ବେଷ୍ଟ ପ୍ରାଇସ୍ ରେଟ୍ କେତେ ଆସୁଛି, କେତେ ଜଣ ଲୋକ ତାକୁ ଆପଣଙ୍କର ଆପ୍ଲାଏ କରିଛନ୍ତି, ତା ସହିତ ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ପ୍ଲେସ୍ ଯେମିତି ରହିଲା ବୈଷ୍ଣବ ପାଣିଙ୍କର ମଞ୍ଚ ହଉ ବା ଆପଣଙ୍କର ବୋଟ୍ ଗେଟ୍ ରହିଲା ବା ରିଙ୍ଗ ରୋଡ୍ ରହିଲା ବା ଫୁଡ୍ କୋର୍ଟ ରହିଲା, ତାଠାରୁ କେତେ ଦୂରରେ ଅଛି, ସେସବୁ ଜିନିଷ ଗୁଡ଼ା ଆପଣଙ୍କର ସେଇ ପ୍ଲଟ୍ ପାଖକୁ ନେଇଗଲେ ଆପଣ ଜାଣିପାରିବେ। ତ ଏଇଟା ବି ଟିକେ ସୁବିଧା ହେବ ଆମର ଯେଉଁମାନେ, ଯେଉଁ ବ୍ୟବସାୟୀ ଭାଇମାନେ ଆପ୍ଲାଏ କରିବେ, ଆବେଦନ କରିବେ, ତାଙ୍କୁ ବି ଜାଣିବା ପାଇଁ ସୁବିଧା ହେବ ଯେ ସେମାନେ ଯେଉଁ ପ୍ଲଟ୍ଟାକୁ ଆପ୍ଲାଏ କରୁଛନ୍ତି, ସେଇ ପ୍ଲଟ୍ଟା କେତେ ଦୂରତାରେ ରହିଛି, ଆଖପାଖରେ କ'ଣ ଆମିନିଟିଜ୍ ଅଛି। ତ ତାଙ୍କର ବ୍ୟବସାୟ କରିବା ପାଇଁ ସେଇଟା ତାଙ୍କୁ ଡିସିସନ୍ ମେକିଂରେ ଆପଣଙ୍କର ସାହାଯ୍ୟ କରିବ। ଏଇ ବର୍ଷ ସେଇଟା ଆମେ କରିଛୁ। ତା ସହିତ ଯେମିତି ଗଲା ବର୍ଷ ଆମେ ପ୍ରଥମ ଥର ପାଇଁ ଆମେ ଆରମ୍ଭ କରିଥିଲୁ ଯେ କ୍ୟାସଲେସ୍, ସବୁ ଜିନିଷ ଆପଣଙ୍କର କ୍ୟାସଲେସ୍ ହେବ, ସବୁ ଜିନିଷ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଗ୍ରହଣ କରାଯିବ। ସେ ଆବେଦନ ଫର୍ମ କିଣା ଠାରୁ ଆପଣଙ୍କର ପଞ୍ଜୀକରଣ ଏବଂ ଷ୍ଟଲ୍ ଆଲଟମେଣ୍ଟ ପର୍ଯ୍ୟନ୍ତ ସବୁ ଜିନିଷ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ହେବ। ଏବଂ ଧରନ୍ତୁ କୌଣସି ବ୍ୟକ୍ତି ଆପଣଙ୍କର ଅକ୍ସନରେ ଆପଣଙ୍କର ଯଦି କୌଣସି ପ୍ଲଟ୍ ସେ ପାଇଲେ ନାହିଁ, ତାହେଲେ ଆପଣଙ୍କର ସେ ଯେଉଁ ପଞ୍ଜୀକରଣ ରାଶି ଯେଉଁ 5000 ଟଙ୍କା ଦେଇଥିବେ, ତାହେଲେ ସିଏ ସେ 5000 ଟଙ୍କା ଯେଉଁ ଆକାଉଣ୍ଟରୁ ସିଏ ଦେଇଥିଲେ, ସେଇ ଆକାଉଣ୍ଟକୁ ପଇସା ଆପଣଙ୍କର ଟ୍ରାନ୍ସଫର ହେଇଯିବ। ଅନଲାଇନ୍ ମାଧ୍ୟମରେ ଏଗେନ୍ ଟ୍ରାନ୍ସଫର ହେଇଯିବ। ଆଉ ଯେଉଁ 100 ଟଙ୍କା ଆପଣଙ୍କ ଆବେଦନ ପତ୍ର ପାଇଁ ଯେଉଁଟା ନିଆଯାଉଛି, ସେଇଟା ନନ୍ ରିଫଣ୍ଡେବଲ୍। କେତେ ପ୍ଲଟ୍ ପାଇଁ ପଞ୍ଜୀକରଣ ହେବ? ଟୋଟାଲ କେତେ ପ୍ଲଟ୍ ପାଇଁ ପ୍ରକ୍ରିୟା ହେବ? ବର୍ତ୍ତମାନ ଆମର ଯେଉଁ ଅଛି 1670 ପ୍ଲଟ୍ ଆମେ କାଢ଼ିଛୁ। ଯେହେତୁ ଆପଣଙ୍କର ଉପର ବାଲିଯାତ୍ରା ପଡ଼ିଆଟା ଆପାତତଃ ବର୍ତ୍ତମାନ ସୁଦ୍ଧା ନୀତିଗତ ନିଷ୍ପତ୍ତି କିଛି ଆସିନାହିଁ, ଆମେ ତଳ ବାଲିଯାତ୍ରା ଯେଉଁ ତାର 60 ଏକର ଏରିଆ ଉପରେ, ଆପଣଙ୍କର 60 ଏକର ଭିତରେ ଆପଣଙ୍କର ୟୁଟିଲିଟି ଏରିଆ ଯାଉଛି, ଆପଣଙ୍କର ଦୋଳି ଆଉ ଫନ୍ ଜୋନ୍ ସେଟା ଯାଉଛି, ଷ୍ଟଲ୍ ଯାଉଛି, ରାସ୍ତା ଯାଉଛି ଏବଂ ବିଭିନ୍ନ ସରକାରୀ ଆପଣଙ୍କର ଯେଉଁ ରହିଲା ବିଭାଗର ତାର ଯେଉଁ ପ୍ରମୋସନାଲ ଆକ୍ଟିଭିଟି ସେମାନେ କରୁଛନ୍ତି, ତାର ଷ୍ଟଲ୍ ରହିଲା। ତା ସହିତ ଆପଣଙ୍କର ଭିଡ଼ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା, ଆପଣଙ୍କର ପୋଲିସ ପ୍ରଶାସନ ହଉ ବା ଆପଣ ସ୍ୱାସ୍ଥ୍ୟ ବିଭାଗର ହଉ ବା ବିଭିନ୍ନ ବିଭାଗର ଯେଉଁ ଆପଣଙ୍କର ରହେ ଏଡ୍ ସେଣ୍ଟର ଗୁଡ଼ା, ତାକୁ ସମୁଦାୟ ଆମେ 60 ଏକର ଜାଗା ତଳ ବାଲିଯାତ୍ରା ପଡ଼ିଆର ଉପରେ ଆମେ ଏ ବର୍ଷ କରିବୁ ବୋଲି ପ୍ଲାନ୍ ଆମର ତିଆରି ହେଇଛି। ସାର୍, ଆପଣ କହିଲେ ନିଷ୍ପତ୍ତି ନିଆଯାଇନି, ଉପର ପଡ଼ିଆରେ ନୀତିଗତ ନିଷ୍ପତ୍ତି ହେଇନି, କିନ୍ତୁ ଜିଲ୍ଲାପାଳ କହିଥିଲେ ତ ତଳ ପଡ଼ିଆରେ ହବ। ଆପଣ ବର୍ତ୍ତମାନ ତ ଆମେ ତଳ ପଡ଼ିଆ କଥା ହିଁ କହୁଛୁ। ଉପର ପଡ଼ିଆ କଥା ବର୍ତ୍ତମାନ ଉପର ବାଲିଯାତ୍ରା ପଡ଼ିଆ ଉପରେ ଆମେ କିଛି ଇଏ କରିନାହୁଁ। ବର୍ତ୍ତମାନ ଆସନ୍ତାକାଲି ପାଖରୁ ବି ଯୋଉଟା ପଞ୍ଜୀକରଣ ହବ, ସେଇଟା ତଳ ବାଲିଯାତ୍ରା ପଡ଼ିଆ ପାଇଁ ହିଁ ହେଉଛି। ଟୋଟାଲ ଷ୍ଟଲଟା ସାର୍ କହିଲେ? ଆପଣ 1670 ଷ୍ଟଲ୍ ଆପଣଙ୍କର ଆସନ୍ତାକାଲି ପାଇଁ। ଓରମାସର ଯାଉଛି ନା ଓରମାସ ଏକ୍ସକ୍ଲୁଡିଂ? ନାଇଁ, ସେଟା ଆମେ ଓରମାସଟାକୁ ଆପଣଙ୍କର ଏକ୍ସକ୍ଲୁଡିଂ କରୁଛୁ। ତା ସହିତ ଆପଣଙ୍କର ଏଇ ଯୋଉ 1670 ରହିଲା, 1670ରେ କେବଳ ଏଇଟା ଆମେ ରଖିଛୁ ବ୍ୟବସାୟୀମାନଙ୍କ ପାଇଁ, ଯୋଉମାନେ ନେବେ। ଏଇଟା ହେଉଛି ଅକ୍ସନ ମାଧ୍ୟମରେ ଯିବ। ଡିପାର୍ଟମେଣ୍ଟାଲ ପାଇଁ ସେ ଅଲଗା ରହିଛି। ଆପଣଙ୍କର ଯେମିତି ରହିଲା କଣ୍ଟ୍ରୋଲ ରୁମ୍ର ରହିଲା ବା ବିଭିନ୍ନ ଆପଣଙ୍କର ପବ୍ଲିକ ୟୁଟିଲିଟି, ଏନ୍ଏସ୍ଏସ୍ ରହିଲା, ସ୍କାଉଟ୍ ରହିଲା, ରେଡ୍ କ୍ରସ୍ ରହିଲା, ସେଣ୍ଟ ଜୋନ୍ ଆମ୍ବୁଲାନ୍ସ ରହିଲା, ବିଭିନ୍ନ ଆପଣଙ୍କର ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ମାନେ ଯେଉଁମାନଙ୍କୁ ଶାନ୍ତି ଶୃଙ୍ଖଳା ସହିତ କରିବା ପାଇଁ ଆମକୁ ସାହାଯ୍ୟ କରୁଛନ୍ତି, ତାଙ୍କ ପାଇଁ ଯୋଉଟା ରହିବ ସେଇଟା ୟା ଭିତରେ ଇନକ୍ଲୁଡେଡ୍ ନୁହେଁ। ବର୍ତ୍ତମାନ 1670 ଆମେ ବିଭିନ୍ନ ବର୍ଗର ବ୍ୟବସାୟୀମାନଙ୍କ ପାଇଁ ଆମେ ଆପାତତଃ ସ୍ଥିର କରୁଛୁ। ସେମ୍ ସେମ୍ ରହିଛି ଗତ ବର୍ଷ ତୁଳନାରେ ଯଦି ପ୍ଲଟ୍? କଣ? ଗତ ବର୍ଷ ତୁଳନାରେ ସମ୍ୟକ ଆପଣଙ୍କର ବଢିଛି। ଗତ ବର୍ଷ ଆପଣଙ୍କର ତଳ ବାଲିଯାତ୍ରା ପଡ଼ିଆ ଏବଂ ଉପର ବାଲିଯାତ୍ରା ପଡ଼ିଆରେ ମିଶେଇକି ଆମେ ଯେତିକି ଦଉଥିଲୁ, ସେଇଥିରୁ ପାଖାପାଖି ଆପଣଙ୍କର 150 ପାଖାପାଖି ପ୍ଲଟ୍ ଆପଣଙ୍କର ବଢିଛି। ସାର୍, ଆପାତତଃ ବର୍ତ୍ତମାନ ନିଷ୍ପତ୍ତି କେବଳ ତଳ ପଡ଼ିଆରେ ବାଲିଯାତ୍ରା ହବ, ଉପର ପଡ଼ିଆରେ ହବ ନାହିଁ? ଆସନ୍ତାକାଲି ଠାରୁ ଯୋଉଟା ଆମେ ଜାଣିଥିବେ, 22 ତାରିଖରୁ ଆମେ ପେପରରେ ମଧ୍ୟ ପବ୍ଲିକେସନ କରିଦେଇଥିଲୁ, ନୋଟିଫିକେସନ ଦେଇଥିଲୁ। ସେଥିରେ ଆମେ ତଳ ବାଲିଯାତ୍ରା ପାଇଁ କେବଳ ଲେଖିଥିଲୁ ଏବଂ ବର୍ତ୍ତମାନ ଆମେ ତଳ ବାଲିଯାତ୍ରା ପଡ଼ିଆ ପାଇଁ ଯୋଉଟା ଆମର ପ୍ଲାନ୍ ହେଇଥିଲା, ଆମେ ଆସନ୍ତାକାଲି ପାଖରୁ ତାର ପଞ୍ଜୀକରଣର କାର୍ଯ୍ୟକ୍ରମ ଆରମ୍ଭ ହେବ। ସାର୍, ଏ ନିଷ୍ପତ୍ତି ନିଆଗଲା ବେଳେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ କୁହାଯାଇଥିଲା ଯେ ସବୁ ଲୋକ ପ୍ରତିନିଧିମାନଙ୍କୁ ପଚରା ଯାଇଛି। ସାର୍, ଏ କଥା ତ ସାଂସଦ ମନା କରୁଛନ୍ତି, ତାଙ୍କୁ ପଚରା ଯାଇନି, ମେୟର ମନା କରୁଛନ୍ତି ପଚରା ଯାଇନି, ଅନ୍ୟ ବିଧାୟକ ମାନେ କହୁଛନ୍ତି ପଚରା ଯାଇନି। ତ ପଚରା କାହାକୁ ଗଲା? ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି କେମିତି ନେଲା? ସେଇଟା ଆପଣଙ୍କର ଜିଲ୍ଲା ସଂସ୍କୃତି ବିଭାଗ ଯୋଉ ରହିଛି, ସେଠି ଗଲେ ଆପଣ ତାର ଇଏ ଦେଖିଲେ ଜଣା ପଡ଼ିଯିବ। ନାଇଁ ସାର୍, ଆପଣ ଟିକେ କହିଦେଉନାହାନ୍ତି ଏମିତି କଣ? ଯୋଉ ଡିସିସନଟା ନିଆଗଲା ସାର୍, ଯୋଉ ଲୋକ ପ୍ରତିନିଧି ମାନେ ମନା କରୁଛନ୍ତି ଆମକୁ କିଛି ପଚରା ଯାଇନି, କିନ୍ତୁ ନାଇଁ, ଜିଲ୍ଲା ଆପଣମାନେ ପ୍ରଶାସନ- ଭଲ ଭାବରେ ଜାଣିଛନ୍ତି, ବର୍ତ୍ତମାନ ଏଇ ମ୍ୟାଟରଟା ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ଆପଣଙ୍କର ବିଚାରାଧୀନ ଅଛି। ଏଥିରେ କିଛି କହିବାଟା ବର୍ତ୍ତମାନ ସମୀଚୀନ ହେବ ନାହିଁ। ସାର୍, ଏଇ ମ୍ୟାଟରଟା ଏଇ ମ୍ୟାଟର ସାର୍, ହାଇକୋର୍ଟରେ ସାର୍ କିଛି ନାହିଁ ଥିଲା। ସାର୍, ଏଇ ମ୍ୟାଟରଟା ଆଜି ଆପଣଙ୍କର ରାୟ ଆସିଲା ପରେ ଜଣା ପଡ଼ିଯିବ କଣ କରିବୁ କଣ ନାହିଁ। ନାଇଁ ସାର୍, ଆପଣ ଲୋକ ପ୍ରତିନିଧି ମାନଙ୍କୁ କୁହାଯାଇଥିଲା ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଥିଲା, ସେଇ କଥାଟା ଟିକେ କ୍ଲିୟର କରିଦିଅନ୍ତୁ। ଆଇଦର କୁହାଯାଇଥିଲା ନା କୁହାଯାଇନଥିଲା? ସେଇଟା ମୁଁ ଦେଖିଲେ କହିପାରିବି। ବର୍ତ୍ତମାନ ଆପଣଙ୍କର କୌଣସି ପ୍ରଶ୍ନ ମୁଁ ଉତ୍ତର ଦେଇପାରୁନି। ସାର୍, ଗୋଟେ ପଟେ ଦଶହରା ବର୍ତ୍ତମାନ ଆରମ୍ଭ ହଉଛି, ଦଶହରା ସରିନି, ଟିକେ ଆର୍ଲିୟର ହେଇଗଲା କି ଏଇ ଯୋଉ ପ୍ରୋସେସଟା ବର୍ତ୍ତମାନ ଯୋଉଟା ହେଇଛି? ନାଇଁ ନାଇଁ, ଆପଣଙ୍କର ପ୍ରତିବର୍ଷ ପାଖାପାଖି ଆପଣ 3 ମାସ ପୂର୍ବରୁ ହୁଏ। ବରଂ ଏଇ ବର୍ଷ ଆମେ କମ ସମୟ ଭିତରେ, ଆଉ ହାର୍ଡଲି ଆମ ପାଖରେ ଆପଣ ଜାଣିଛନ୍ତି 5 ରେଜିଷ୍ଟ୍ରେସନଟା ଏଇଟା ଟିକେ ଆର୍ଲିୟର ହେଇଗଲା? ନା ନା ନା, ବିଲକୁଲ ନାହିଁ। ବରଂ ଆମେ ଟିକେ ଡେରିରେ ପ୍ରୋସେସଟା ଆରମ୍ଭ କରିଛୁ, କାହିଁକିନା ଆପଣଙ୍କର ଏଇ ଯୋଉ ପ୍ଲଟ୍ ଯୋଉ ତାର ପଡ଼ିଆର ଲେଆଉଟ୍ ଫିକ୍ସେସନ ହବ, ତାକୁ ରେଜିଷ୍ଟ୍ରେସନ ହବ, ଅକ୍ସନ ହବ ଏବଂ ପ୍ଲଟ୍ ଆପଣଙ୍କର ଆଲଟମେଣ୍ଟ ହବ। ଆଲଟମେଣ୍ଟ ସରିଲା ପରେ ପୁଣି ତାର ହେଉଛି ଯୋଉ ରହିଲା ଆପଣ ଚିହ୍ନଟ କରି ତାଙ୍କୁ ହ୍ୟାଣ୍ଡ ଓଭର କରାଯିବ। ତା ସହିତ ଆପଣଙ୍କର ଇଲେକ୍ଟ୍ରିକ୍ କନେକ୍ସନ, ଆପଣ ସିଏମସିର ଯୋଉ ଟ୍ରେଡ୍ ଲାଇସେନ୍ସ, ବିଭିନ୍ନ ପ୍ରକାରର ଯୋଉ ଆପଣଙ୍କ ଲାଇସେନ୍ସ ଅଛି, ବିଭିନ୍ନ ବିଭାଗର ଯୋଉ ଅନୁମତି ଅଣାଯାଏ, ଏଇଟା ପାଖାପାଖି ଆମର ଆରମ୍ଭ ହେଇଯାଏ, 2 ମାସ ପୂର୍ବରୁ ଆରମ୍ଭ ହୁଏ। ଏଇ ବର୍ଷ ଆମେ ଟିକେ ଲେଟ୍ ଆମର ହେଇଛି, ସାର୍, କଳା ବିଳମ୍ବ ହେଇଛି। ସାର୍, କଳା ବଜାରୀ ରୋକିବା ପାଇଁ କିଛି ବ୍ୟବସ୍ଥା କରାଯାଇଛି କି? ବହୁତ ବହୁତ ସମୟ ଦେଖିବା ପାଇଁ ମିଳିଛି, ପ୍ଲଟ୍ ଜଣେ କିଣି ଅନ୍ୟକୁ ବିକ୍ରି କରିଥାନ୍ତି। ନାଇଁ, ଏ ବର୍ଷ କଳାବଜାରୀ ସେଇଥିପାଇଁ ତ ଆମେ କରିଛୁ ଯେ ଜଣେ ବ୍ୟକ୍ତି ଆପଣଙ୍କର ମାକ୍ସିମମ୍ ତିନି ଗୋଟି ପ୍ଲଟ୍କୁ ଆପ୍ଲାଏ କରିବ ଏବଂ ବିଶଦ ଆମେ ମଧ୍ୟ ଲେଖିକି ଦେଇଛୁ, ୱେବସାଇଟ୍ରେ ମଧ୍ୟ ବାହାରିଛି। ଯଦି 3ରୁ ଅଧିକା ପ୍ଲଟ୍ ଜଣେ ବ୍ୟକ୍ତି ଆପ୍ଲାଏ କରୁଛନ୍ତି ଆଉ ସେଥିରେ ଆପଣଙ୍କ ଆଧାର ନମ୍ବରଟା ବି ଆପଣଙ୍କର ଏନକ୍ରିପ୍ଟେଡ୍ ହେଇକି ରହୁଛି, ତାହେଲେ ଯୋଉଟା 3 ପରେ ଯେତିକି ରହିଲା ସେଇଟା ଆପଣଙ୍କର ହେଉଛି ତାର ପଞ୍ଜୀକରଣ, ସିଏ ଯାହା କରିଥିବେ ସେ ସମ୍ପୂର୍ଣ୍ଣ ପଇସା ଆପଣଙ୍କ ବାଜ୍ୟାପ୍ତି ହେଇଯିବ ଏବଂ ତାଙ୍କର ଯେଉଁ ଆବେଦନ ପତ୍ରଟି ଖାରଜ ହେଇଯିବ, ନାକଚ ହେଇଯିବ। ଆମେ ସର୍ବାଧିକ 3 ଗୋଟି ଆବେଦନ ପତ୍ରକୁ ନେବୁ ଏବଂ ସର୍ବାଧିକ ଜଣେ ବ୍ୟକ୍ତି ଆପଣଙ୍କର 1000 ସ୍କୋୟାର ଫୁଟ ପର୍ଯ୍ୟନ୍ତ ଆପଣଙ୍କର ନେଇକରି ତାକୁ ଏ ବର୍ଷ ଆବେଦନ କରିବେ। ଆଉ ଆପଣମାନଙ୍କର ଅବଗତି ପାଇଁ ମୁଁ ଜଣାଇ ଦେଉଛି ଯେ ଆପଣଙ୍କର ଆସନ୍ତା କାଲି ପାଖରୁ 9 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଏଇ ଯେଉଁ ପଞ୍ଜୀକରଣ ଇଏଟା ବାରବାଟୀ ପ୍ୟାଲେସରେ ହେବ। ସେଥିପାଇଁ ଆମର 6ଟି ଟିମ୍ ଆମେ ଅଲରେଡ଼ି ତିଆରି କରିଦେଇଛୁ। ସେମାନେ ଆପଣ ସକାଳ 10ରୁ ସନ୍ଧ୍ୟା 5ଟା ଯାଏ ଆପଣଙ୍କର ସେଇଠି ରହିବେ। ଯିଏ ଯଦି ଚାହିଁବେ ଅଫଲାଇନରେ ଆପଣ ଆବେଦନ କରିବା ପାଇଁ ବା କିଛି ଆପଣଙ୍କର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଠି ଗଲେ ଆପଣମାନେ ଜାଣିପାରିବେ। ତା ସହିତ ଯେଉଁମାନେ ଅନଲାଇନରେ ବି ଆବେଦନ କରିଥିବେ ତାଙ୍କୁ ମଧ୍ୟ, ଯେହେତୁ ଆପଣଙ୍କ ଗୋଟେ ଅକ୍ସନ୍ ପ୍ରୋସେସ୍ ରହିଛି, ସେଥିପାଇଁ ଆପଣଙ୍କର ସେଇ ଯେଉଁ ଟ୍ରାଞ୍ଜାକ୍ସନ୍ ରିସିପ୍ଟ ଆଣିକି ସେ କାଉଣ୍ଟରରେ ଦେଲେ ସେଇଠି ଆପଣଙ୍କର ହଲ୍ ପାସ୍ଟା ଆପଣଙ୍କର ସେଇଠି ଜେନେରେଟ୍ କରିକି ଦିଆଯିବ। ତେଣୁକରି ଯେଉଁମାନେ ବି ଅନଲାଇନରେ କରିବେ ତାଙ୍କୁ ହଲ୍ ପାସ୍ ପାଇଁ ଆପଣଙ୍କ ବାରବାଟୀ ପ୍ୟାଲେସକୁ ଯିବା ପାଇଁ ପଡ଼ିବ। ତାପରେ ସେକେଣ୍ଡ ଜିନିଷ ହେଉଛି ଆପଣଙ୍କର 13 ଅକ୍ଟୋବରରୁ ଆପଣଙ୍କର 17 ଅକ୍ଟୋବର ପର୍ଯ୍ୟନ୍ତ ଆମର ସେଇ ସେମିତି 6ଟା ଟିମ୍ ଅଛି। ବିଭିନ୍ନ ଜାଗାରେ ଆମେ ଆପଣଙ୍କର ଅକ୍ସନ୍ କରିବୁ ଏବଂ ଏଇ ଅକ୍ସନ୍ କଲାବେଳକୁ ଆମର ଯେଉଁ ଅକ୍ସନ୍ ଟିମ୍ ଅଛି ସେଠି ଯିଏ ଆପଣଙ୍କର ସର୍ବାଧିକ ନିଲାମ ଡାକିବେ ତାଙ୍କ ଫରରେ ଆପଣଙ୍କର ପ୍ଲଟ୍ଟି ଆଉ ଆପଣ ପ୍ଲଟ୍ ଆଲଟମେଣ୍ଟଟି ହେବ। ତାପରେ ଯେଉଁମାନେ ଧରନ୍ତୁ ଗୋଟେ ଲୋକ ଆପଣଙ୍କର ଆପ୍ଲାଏ ଗୋଟେ ପ୍ଲଟ୍ ପାଇଁ 5-6 ଜଣ ବ୍ୟକ୍ତି ଆବେଦନ କରିଛନ୍ତି, ଜଣେ ତ ପାଇବେ, ଆଉ ଧରନ୍ତୁ ଅନ୍ୟମାନେ ଯେଉଁମାନେ ପାଇଲେନି ସେଇ କେସ୍ରେ ତାଙ୍କ ପାଇଁ ଆମେ ଆଉ ଗୋଟେ ରଖିଛୁ, ସ୍ପେଶାଲ ଅକ୍ସନ୍ ରଖିଛୁ। ତ ସେମାନେ ତାଙ୍କର ଯେଉଁଟା ରହିଲା ଆପଣଙ୍କର ହଲ୍ ପାସ୍ ରହିଲା ତାକୁ ନେଇକରି ଆମେ ସେଟାକୁ ସ୍ପେଶାଲ ଅକ୍ସନଟା ଆପଣଙ୍କର 22 ଆଉ 23 ତାରିଖରେ ଆମେ କରିବୁ ଯେଉଁମାନେ ପ୍ଲଟ୍ ପାଇନଥିବେ, ଏବଂ ସେଇଠି ଯେଉଁଗୁଡ଼ା ଲେଫ୍ଟ ଆଉଟ୍ ପ୍ଲଟ୍ ଥିବ ତାଙ୍କୁ ସର୍ବପ୍ରଥମେ ଆମେ ପ୍ରାଥମିକତା ଦେବୁ। ସେମାନେ ସେଇ ସ୍ପେଶାଲ ଅକ୍ସନରେ ଅଂଶଗ୍ରହଣ କରିବେ। ଯଦି ତାଙ୍କୁ ଠିକ୍ ଲାଗିବ ସେଇ ପ୍ଲଟ୍ ଭିତରୁ କିଛି ନେଇକି ତାଙ୍କର ବ୍ୟବସାୟ କରିବା ପାଇଁ, ତାହେଲେ ସେମାନେ ସେଇଟା କରିପାରିବେ। ତା ବାଦ ଯଦି କିଛି ଆପଣଙ୍କର ପ୍ଲଟ୍ ବଳିଯାଏ ତାହେଲେ ଆପଣଙ୍କର 24 ତାରିଖ ଦିନ ବାରବାଟୀ ପ୍ୟାଲେସଟାରେ ଆମେ ସେଇଠି ସ୍ପଟ୍ ଅକ୍ସନଟି କରିବୁ। ଏବଂ ଏଇ ବର୍ଷ ସମୁଦାୟ ଆପଣଙ୍କର ହୋଲ୍ ପ୍ରୋସେସ୍ ଆପଣ କ୍ୟାସଲେସ୍ ରହିବ, କୌଣସି ଜିନିଷ ଆପଣଙ୍କ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ହେବ ନାହିଁ। ଯାହା ଆପଣ ହଁ ଉଠା ଭଲ କୋଶ୍ଚିନ୍ ଟିକେ ପଚାରିଲେ। ଛୋଟ ବେପାରୀ ଯେଉଁମାନେ ରହିଲେ ଉଠା ଦୋକାନୀମାନଙ୍କ ପାଇଁ ଆମେ 2ଟା ଜାଗା ବର୍ତ୍ତମାନ 3ଟା ଜାଗା ଆକ୍ଚୁଆଲି ଆମେ କରିଛୁ, କିନ୍ତୁ 2ଟା ଆମେ ପ୍ରାଇମ୍ ଲୋକେସନରେ ଦେଲା ଭଳିଆ କରୁଛୁ ତାଙ୍କର ଯେଉଁ ସ୍ୱାର୍ଥକୁ ଦୃଷ୍ଟିରେ ରଖିକି। ସେଥିପାଇଁ ଆମର 3 ଅକ୍ଟୋବରରୁ 9 ଅକ୍ଟୋବର ପର୍ଯ୍ୟନ୍ତ ଛୋଟ ଦୋକାନୀମାନେ 80 ବର୍ଗ ଫୁଟ ପର୍ଯ୍ୟନ୍ତ ଜାଗାରେ ଆପଣଙ୍କର ତାଙ୍କର ବ୍ୟବସାୟ କରିବା ପାଇଁ 1500 ଟଙ୍କା ଦେଇକି ସେମାନେ ଆପଣଙ୍କର ପଞ୍ଜୀକରଣ କରିପାରିବେ। ସେଟା କଣ ଫାଷ୍ଟ କମ୍ ଫାଷ୍ଟ? ସେଇଟା ଫାଷ୍ଟ କମ୍ ଫାଷ୍ଟ ସର୍ଭ ବେସିସ୍ରେ ଆପଣ କରାଯିବ। ଏବଂ ଯେଉଁଟା ରହିଲା ଆପଣଙ୍କର ଦୋଳି, ଆପଣମାନେ ଜାଣିଛନ୍ତି ଦୋଳି ପାଇଁ ଆମେ 22 ଅକ୍ଟୋବରରେ ତାଙ୍କର ବି ଆପଣଙ୍କର ଏ ବର୍ଷ ଆମେ ଅକ୍ସନ୍ ପ୍ରୋସେସକୁ ଯାଇକି କରିବୁ।